এইটা খালি বମ୍ ব্ଲାଷ୍ଟ ନୁହେଁ, ଭରସା ଆଉ ବିଶ୍ୱାସର ବି ବ୍ଲାଷ୍ଟ। ଏଇଟା ଖାଲି ବମ୍ ବ୍ଲାଷ୍ଟ ନୁହେଁ, ଜୀବନ ଆଉ ନିଶ୍ୱାସର ବି ବ୍ଲାଷ୍ଟ। ତମେ ତ ଆଉ କେହି ନୁହେଁ, ଆମ ଭିତରୁ ଜଣେ କେହି। ତମ ବିନା ସାହାଯ୍ୟରେ ସେମାନେ ପାରିବେନି ବାଡ଼ ନେଇ। ଏ ଗଦ୍ଦାରୀ କ'ଣ ପାଇଁ? କେଉଁ ରାଗ ରଖିଛ ତମେ? 80 ବର୍ଷ ତଳର ରାଗ, ବର୍ତ୍ତମାନର ରାଗ, ନା ଭବିଷ୍ୟତର ରାଗ? ନିଜ ହୃଦୟରେ ଜିହାଦ ନାଁରେ ଲୁଚେଇ ରଖିଛ ଏ କି ରାଗ? ଏ ଦେଶ ଯେତିକି ତୁମର, ଏ ଦେଶ ସେତିକି ଆମର। କେବେ ଆଉ ଦେଖେଇବ ଦେଶଭକ୍ତି? ଟଙ୍କା ଆଉ ଧର୍ମ ନାଁରେ ବିକି ଦେଉଛ ତମ ଇମାନ ବି। ମାରିଦେବେ ସେମାନେ ତମକୁ ବି। କ'ଣ କହିବେ ଲୋକ ତମକୁ? ଶହୀଦ ନା ଆତଙ୍କବାଦୀ ବୋଲି? ତମେ ତ ସେମାନଙ୍କର ପିଆଦା ଥିଲ ବାସ୍। ଏଥର ଲାଲ ରକ୍ତରେ ନୁହେଁ, କଳା ରକ୍ତରେ ଖେଳିଗଲେ ହୋଲି। ଡାକ୍ତର ହେଇ ବି ତମର ମାଇଣ୍ଡ ୱାସ୍ ହେଇଗଲା। କୁହ ଏବେ କିଏ ରହିଲା ସେ ମୂର୍ଖକୁ ବୁଝେଇବା ପାଇଁ? ଆରେ କାଫିର ମାନଙ୍କ ଭିତରେ ତମେ ବି ତ ମରୁଛ। କାହିଁକି ମାନବିକତାର ହତ୍ୟା କରୁଛ? ତମେ ଭାବୁଛ କି ଆମକୁ RDX ମାରୁଛି? ନା, ଆମକୁ ତମେ ବିଶ୍ୱାସଘାତରେ ମାରୁଛ। ବମ୍ବେ, ଉରି, ପୁଲୱାମା, ପେହେଲଗାମ, ଦିଲ୍ଲୀ, ଦେଖ ଛଦ୍ମବେଶରେ କେଉଁଠି ଲୁଚିକି ଥିବେ ସେମାନେ, ସହର ହଉ କି ପଲ୍ଲୀ। ଦେଖ କେଉଁଠି ବେଡ଼ସିଟ୍ କି ଜ୍ୟାକେଟ୍ କି କମ୍ବଳ ବିକୁଥିବେ, ନିଜ ଇମାନ କି ଧର୍ମକୁ ବିକୁଥିବେ, ନିଜ ଦେଶର ସୌଦା କରୁଥିବେ। ଭଲ କି ଦେଖିବ, ବେଇମାନ ଆମ ଭିତରେ ଲୁଚିଥିବେ।